ଆଜି ବି ଅଚଳ ହେବ କି ଗୃହ, ମମିତା ଝଡ଼ ଥମିବାର ନାଁ ଧରୁନି, ବିରୋଧୀ ଜିତ୍ରେ ଅଟଳ। ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନଦେବା ପର୍ଯ୍ୟନ୍ତ ଗୃହରେ ଚଳାଇ ଦେବେନି ବିରୋଧୀ। ଆଜି ପୁଣି ମମିତା ପ୍ରସଙ୍ଗକୁ ନେଇ ଗୃହ ସରଗରମ ହୋଇପାରେ। ଲଗାତାର ସାତ ଦିନ ଧରି ମମିତା ଝଡ଼ରେ ବିଧାନସଭା କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ ରହିଛି। ଆଜି ମଧ୍ୟ ଗୃହରେ ପୁଣି ମମିତା ପ୍ରସଙ୍ଗ ଉଠିବା ସମ୍ଭାବନା ଥିବାବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନା ନାହିଁ ତା ଉପରେ ନଜର ରହିଛି। ସେପଟେ ମମିତା ପ୍ରସଙ୍ଗରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରାଯିବ। ଆଜି ବି ଅଚଳ ହେବ କି ଗୃହ, ମମିତା ଝଡ଼ ଥମିବାର ନାଁ ଧରୁନି, ବିରୋଧୀ ଜିଦ୍ର ଅଟଳ। ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନଦେବା ପର୍ଯ୍ୟନ୍ତ ଗୃହକୁ ଚଳାଇ ଦେବେନି ବିରୋଧୀ। ଆଜି ପୁଣି ମମିତା ପ୍ରସଙ୍ଗକୁ ନେଇ ଗୃହ ସରଗରମ ହୋଇପାରେ। ଲଗାତାର ସାତ ଦିନ ଧରି ମମିତା ଝଡ଼ରେ ବିଧାନସଭା କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ ରହିଛି। ଆଜି ମଧ୍ୟ ଗୃହରେ ପୁଣି ମମିତା ପ୍ରସଙ୍ଗ ଉଠିବା ସମ୍ଭାବନା ଥିବାବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି।